ପୂର୍ବ ପ୍ରସଙ୍ଗରେ ଆପଣ ଇଭେଣ୍ଟ ଗୁଡ଼ିକୁ ଟ୍ରିଗର ଏବଂ ଇଭେଣ୍ଟ ଉପରେ ନେଇଥିବା କାର୍ଯ୍ୟ ବିଷୟରେ ଆପଣ ଜାଣିଲେ। ହଁ, ତାହା ଠିକ୍। ଯେପରି ଆପଣଙ୍କର ଏକ କମ୍ପ୍ୟୁଟର ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମିଂରେ ଇଭେଣ୍ଟ ଗୁଡ଼ିକ ସେହି ଜିନିଷ ଗୁଡ଼ିକ ପରି ଅଟେ ଯାହା କାର୍ଯ୍ୟ ଆରମ୍ଭ କରେ। ଆପଣ ମୋତେ ଘଟଣାଗୁଡ଼ିକ ଉପରେ ଆଉ ଏକ ଉଦାହରଣ ଦେଇପାରିବେ କି? ନିଶ୍ଚିନ୍ତ। ଆପଣ କେବେ ଏକ ଖେଳନା ସହିତ ଖେଳିଛନ୍ତି କି ଯାହା ଏକ ବଟନ ଦବାଇବା ବେଳେ କିଛି କରେ? ହଁ, ମୋର ଅଛି। ଠିକ୍ ସେହି ବଟନ ପ୍ରୋଗ୍ରାମିଂରେ ଏକ ଇଭେଣ୍ଟ ପରି। କେମିତି ଆସିବ? ଯେତେବେଳେ ଆପଣ ବଟନ ଦବାନ୍ତି ଖେଳନା କିଛି କରେ, ଠିକ୍? ଅନ୍ୟ ଏକ ଉଦାହରଣ କହିବା ସମ୍ଭବ କି? ଅବଶ୍ୟ। କଳ୍ପନା କର ଯେ ତୁମର ଏକ ସୁଇଚ୍ ସହିତ ଏକ ପଙ୍ଖା ଅଛି। ଯେତେବେଳେ ଆପଣ ସୁଇଚ୍ ଦବାନ୍ତି ପଙ୍ଖା ଘୂରିବା ଆରମ୍ଭ କରେ। ମୁଁ ବର୍ତ୍ତମାନ ପାଇଛି। ତେବେ ଫ୍ୟାନ୍ ସୁଇଚ୍ ଦବାଇବା ପ୍ରୋଗ୍ରାମିଂର ଏକ ଇଭେଣ୍ଟ ଟ୍ରିଗର କରିବା ପରି। ଠିକ୍। ଏକ ଇଭେଣ୍ଟକୁ ଟ୍ରିଗର ଭାବରେ ଭାବନ୍ତୁ, ଯେପରି ଫ୍ୟାନ୍ ଉପରେ ସୁଇଚ୍ ଦବାଇବା। ଯେତେବେଳେ ଘଟଣା ଘଟେ ଏହା ଫ୍ୟାନ୍ ଅନ୍ କିମ୍ବା ଅଫ୍ କରିବା ପରି କିଛି ଘଟେ। ପ୍ରୋଗ୍ରାମିଂରେ ଆପଣ କିବୋର୍ଡ ଉପରେ ଏକ ଚାବି କିମ୍ବା ସ୍କ୍ରିନ୍ରେ ଏକ ବଟନ ଦବାଇ ପାରନ୍ତି ଯାହା କୋଡ୍ ଏକ୍ଜିକ୍ୟୁଟ୍ କରିପାରେ। ତେଣୁ ଯଦି ମୁଁ ଠିକ୍ ବୁଝିଛି, ଖେଳନା ଉପରେ ବଟନ ଦବାଇବା କିମ୍ବା ଫ୍ୟାନ୍ ସୁଇଚ୍ ଦବାଇବା ଖେଳନା କିମ୍ବା ଫ୍ୟାନ୍କୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ କହିବା ପରି। ତୁମେ ବୁଝିପାରିଲ? ମୁଁ ବର୍ତ୍ତମାନ ବୁଝିପାରୁଛି। ପ୍ରୋଗ୍ରାମିଂରେ ଇଭେଣ୍ଟଗୁଡ଼ିକ ସେହି ଜିନିଷ ପରି ଯାହା କାର୍ଯ୍ୟ ଆରମ୍ଭ କରେ, ଠିକ୍ ବାସ୍ତବ ଜୀବନରେ ବଟନ ଏବଂ ସୁଇଚ୍ ପରି। ଅବଶ୍ୟ। କୋଡିଂରେ ଇଭେଣ୍ଟ ଗୁଡ଼ିକ ବଟନ ଏବଂ ଏକ ସୁଇଚ୍ ପରି ଯାହା ଆମେ ଦୈନନ୍ଦିନ ଜୀବନରେ ଜିନିଷଗୁଡ଼ିକୁ ଘଟାଇବା ପାଇଁ ବ୍ୟବହାର କରୁ। କିନ୍ତୁ ଇଭେଣ୍ଟ ବିଷୟରେ ଆମକୁ କାହିଁକି ଜାଣିବାକୁ ପଡ଼ିବ? ଏହା ମୋତେ କିପରି ସାହାଯ୍ୟ କରିବ? କୋଡିଂରେ ଇଭେଣ୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ସେମାନେ କମ୍ପ୍ୟୁଟରକୁ କ'ଣ କରିବେ ତାହା କୁହନ୍ତି। କଳ୍ପନା କର ଯେ ତୁମେ ଏକ କାର୍ ରେସିଂ ଖେଳୁଛ। କାର୍କୁ ଚଳାଇବା ପାଇଁ ଆପଣ ବାମ କିମ୍ବା ଡାହାଣ ତୀରକୁ ଦବାନ୍ତି, ଠିକ୍? ହଁ, ମୁଁ ସେହିଭଳି କାର୍କୁ ନିୟନ୍ତ୍ରଣ କରେ। ଠିକ୍। କୋଡିଂରେ ଇଭେଣ୍ଟ ଗୁଡ଼ିକ ସମାନ ଭାବରେ କାମ କରେ। ସେଗୁଡ଼ିକ ତୁମେ ଦବାଇଥିବା ବଟନ ପରି ଯାହାକି କିଛି ଘଟାଏ। ବର୍ତ୍ତମାନ ଆସନ୍ତୁ କିଛି ବାସ୍ତବ ଜୀବନର ଘଟଣା ଦେଖିବା ଏବଂ ଆମେ ଲେଖୁଥିବା କୋଡ୍ ସହିତ କମ୍ପ୍ୟୁଟର ଗୁଡ଼ିକ ସେମାନଙ୍କ ଉପରେ କିପରି ପ୍ରତିକ୍ରିୟା କରନ୍ତି ଦେଖିବା। ନିଶ୍ଚିନ୍ତ, ମୁଁ ଅଧିକ ଜାଣିବାକୁ ଆଗ୍ରହୀ। ସବୁ ପ୍ରକାର ଘଟଣା ଘଟାଇବା ପାଇଁ ଆମେ କିପରି ଇଭେଣ୍ଟ ବ୍ୟବହାର କରିପାରିବା ଏତେ ସହଜ, ଠିକ୍? ହଁ। ଏବଂ ଆମ ପ୍ରୋଜେକ୍ଟରେ ଅନେକ ପ୍ରକାରର ଇଭେଣ୍ଟ ରହିଛି।